ओम नमः भगवते वासुदेवाय। ओम नमः भगवते वासुदेवाय। ओम नमः भगवते वासुदेवाय। जत्तु कृत्स्नवदे कस्मिन् कार्ये सप्तमहेतुकम् अत्वार्थवदर्पं च तत्तामसमुदाहृतम् नियतं सङ्ग्रहीतमरागद्वेषतः कृतम् अफलप्रेप्सुना कर्म यत्तत् सात्विकमुच्यते। ଯାହା ଅଯୌକ୍ତିକ ତାତ୍ତ୍ୱିକ ଅର୍ଥାତ୍ ଦ୍ରବ୍ୟକୁ ଦେଖିବା ପରେ ତତ୍ତ୍ୱଜ୍ଞାନକୁ ବର୍ଜିତ କରି ଆତ୍ମା ପରମାତ୍ମା ସମ୍ପର୍କରେ ଅସତ୍ୟ ପ୍ରଚାର କରେ ସେ ତାମସ, ତାର ପରମ ବ୍ରହ୍ମ ପ୍ରାପ୍ତ ନଥାଏ। ଯେ ରାଗ ଦ୍ୱେଷ ବିନା ମନରୁ ଅଭିମାନ ବର୍ଜନ କରି ନିତ୍ୟ କର୍ମ କରିଥିଲେ ସେହି କର୍ମ ସାତ୍ତ୍ୱିକ ଅଟେ। ଦ୍ରବ୍ୟମାନକୁ ଯେ ଦେଖିଣ ତତ୍ତ୍ୱଜ୍ଞାନକୁ ବର୍ଜନ ଆତ୍ମାଙ୍କ ସହ ପରମାତ୍ମା ଭାବ କରଇ ଏହା ବୃଥା। ଏହା ଯେ ଅସତ୍ୟ ଅଟଇ ଯୁକ୍ତିର ମଧ୍ୟରେ ଦିଶୁନାହିଁ। ଅଜ୍ଞାନୀ ଘୋର ଯେ ଅଜ୍ଞାନ ପରମାନନ୍ଦେ ନାହିଁ ସ୍ଥାନ। ରାଗ ଦ୍ୱେଷକୁ ପରିତ୍ୟାଗୀ କର୍ମ କରଇ ନିତ୍ୟ ଜାଗି ଫଳରେ କାମ ନାଟି ନାହିଁ ସାତ୍ୱିକ କର୍ମ ସେ ବୋଲାଇ। ओम ओम नमः भगवते वासुदेवाय। ओम नमः